ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ସମସ୍ତେ କହୁଛନ୍ତି କେମିତି ସଞ୍ଚୟ କରିବା। ମୁଁ ବି ନିଜେ କହୁଛି କେମିତି ସଞ୍ଚୟ କରିବା, କେମିତି ସଞ୍ଚୟ କଲେ ଆମକୁ ଆଗକୁ ଆଗକୁ ଭବିଷ୍ୟତରେ ସାହାଯ୍ୟ ହବ। କିନ୍ତୁ ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡିବ ବା ବୁଝି ନେବା ପାଇଁ ପଡିବ, ସଞ୍ଚୟ କରିବା ପୂର୍ବରୁ ଆଉ ଗୋଟେ କାମ ବାକି ରହିଯାଇଛି। ଯେମିତି ପିଲାଟି ପ୍ରଥମେ କଥା କହିବା ଶିଖେ, ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ କହିବାକୁ ଶିଖେ, ତାପରେ ଗୋଟେ ଗୋଟେ ସେଣ୍ଟେନ୍ସ କହିବା ପାଇଁ ଶିଖେ, ତାରେ ଲେଖିବା ପଢିବା ଶିଖେ, ସେମିତି ଏଇ ନିଜର ଫାଇନାନ୍ସ ବା ଅର୍ଥନୀତିକୁ ସୁଧାରିବା ପାଇଁ ବି କିଛି ନା କିଛି ଷ୍ଟେପ୍ ଅଛି, ଯୋଉ ଷ୍ଟେପ୍ ଗୁଡ଼ିକ ଜାଣି ରଖିବା ନିହାତି ଦରକାର। ଏଇ ଷ୍ଟେପ୍ ଗୁଡ଼ିକ ଆମକୁ କେହି କହୁନାହାନ୍ତି, ଆମକୁ କେହି ବୁଝଉନାହାନ୍ତି। ନିଜେ ନିଜେ ହିଁ ଶିଖିବାକୁ ପଡୁଛି। କାହିଁକି ନା ଆମେ ଯେତେବେଳେ ଇନଷ୍ଟାଗ୍ରାମ ଦେଖୁଛୁ ବା ୟୁଟ୍ୟୁବ ଦେଖୁଛୁ, ସେତେବେଳେ ଆମେ କଣ ଶିଖୁଛୁ? ଡ୍ୟାନ୍ସ ଶିଖୁଛୁ, ଗୀତ ଶିଖୁଛୁ, ମନୋରଞ୍ଜନ ନିହାତି ହଉଛି। କିନ୍ତୁ ନିଜ ଫାଇନାନ୍ସ ବିଷୟରେ କେତେବେଳେ ଶିଖୁଛୁ? ଯେତେବେଳେ ନିଜେ ହିଁ ପ୍ରୋବ୍ଲେମରେ ପଶୁଛୁ, ସେତେବେଳେ, ଯେତେବେଳେ ନିଜେ ହିଁ ସର୍ଚ୍ଚ କରୁଛୁ କିଛି। ସେମିତି ସର୍ଟରେ କିଛି ଫାଇନାନ୍ସ ବିଷୟରେ ଟପିକ ଆସିଲେ ଆମେ ସ୍କ୍ରଲ ହିଁ କରିଦଉଛୁ। ତ ଆଜି ମୋ ସହିତ ଯୋଡି ରୁହନ୍ତୁ ମାତ୍ର 30 ସେକେଣ୍ଡ। ମୁଁ ଆପଣମାନଙ୍କୁ କହିବି ଯେ ଫାଇନାନ୍ସ, ନିଜ ଫାଇନାନ୍ସ ସୁଧାରିବା ପାଇଁ, ନିଜର ଅର୍ଥନୀତିକୁ ସୁଧାରିବା ପାଇଁ, ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ କଣ କରିବା ପାଇଁ ପଡିବ। ପ୍ରଥମ କାମଟି ହଉଛି, ଯେତେବେଳେ ଆପଣ ପାଠ ପଢି ସାରିଲେ ବା ପାଠ ପଢିବା ସହିତ ବି କିଛି ନା କିଛି କାମ କରିବା ଦରକାର ଅବଶ୍ୟ। ମୁଁ ଯେତେବେଳେ ଓଡିଶାରେ ଥିଲି, ସେତେବେଳେ ସମସ୍ତେ ପାଠ ପଢୁଥିଲେ, କିଛି ପିଲା ଟ୍ୟୁସନ କରୁଥିଲେ, ଆଉ କିଛି ସେମିତି ପାର୍ଟ ଟାଇମ ଜବ୍ କରିବା ପାଇଁ କାହା ପାଖରେ କିଛି ଅପସନ ହିଁ ନଥିଲା। କିଛି ପିଲା ଟ୍ୟୁସନ କରୁଥିଲେ, ମୋ ସାଙ୍ଗ ପିଲା କିଛି ଟ୍ୟୁସନ କରୁଥିଲେ, ଯାହା ଯାହା ସେମାନଙ୍କର ନିଜର ବି ଜ୍ଞାନ ବଢୁଥିଲା ଆଉ କିଛି ଇନକମ ବି ହଉଥିଲା। ସେମାନେ ଜାଣିପାରୁଥିଲେ ଯେ ସୋସାଇଟିରେ ପଇସା ଇନକମ କରିବାଟା କେତେ କଷ୍ଟ କି କଣ କଲେ ଇନକମ କରିପାରିବୁ। ବର୍ତ୍ତମାନ ଆମେ ଯଦି କିଛି କରିନୁ, 27 ବର୍ଷ, 28 ବର୍ଷ ହେଲା ପରେ, ଗ୍ରାଜୁଏସନ କମ୍ପ୍ଲିଟ ହେଲା ପରେ ଯେତେବେଳେ ଆମେ ମାର୍କେଟକୁ ଆସୁଛୁ, ସେତେବେଳେ ଆମେ ତ କିଛି କାମ ଜାଣିନୁ। ଆମକୁ ବସେଇକି କେହି ପଇସା ଦେବେନି। କାମ କରିବାକୁ ପଡିବ, ସ୍କିଲ୍ ଲେବର ହବାକୁ ପାଇଁ ପଡିବ, ସ୍କିଲ୍ ଏମ୍ପ୍ଲଏଡ ହବା ପାଇଁ ପଡିବ। ଜଣେ ଲୋକ ଯଦି ଜଣকে ପଇସା ଦବ ଦିନକୁ 500, ସେ ସେମିତି କାମ ଏକ୍ସପେକ୍ଟେଡ କରୁଛି। ତ ଆମେ ଯଦି କିଛି କାମ ଜାଣିନୁ, ଶିଖିନୁ, ଖାଲି ଲେଖା ଲେଖି ଶିଖିଛୁ, ତାହେଲେ ତ ଆମକୁ କେହି ନେବେନି। ତ ବେଷ୍ଟ ପ୍ରଥମ କାମ ହେଲା, ଯେତେବେଳେ ଆପଣ ମାନେ କଲେଜରେ ପଢୁଛନ୍ତି, ସେଇ ଟାଇମରେ କିଛି ନା କିଛି ପାର୍ଟ ଟାଇମ କରିବା ପାଇଁ ଦେଖନ୍ତୁ। ପଇସା ନ ମିଳୁ ନ ମିଳୁ, ଘଣ୍ଟାଏ 2 ଘଣ୍ଟା କର, ଫ୍ରିରେ ହେଲେ ବି କର, ଯୋଉଥିରେ ତମକୁ ଏକ୍ସପିରିଏନ୍ସ ମିଳିବ। ଆଉ ଯେତେବେଳେ ତମର ଗ୍ରାଜୁଏସନ କମ୍ପ୍ଲିଟ ହବ କି ତମର ଯୋଉ ଲକ୍ଷ୍ୟ ଅଛି ସେ କମ୍ପ୍ଲିଟ ହବ ପାଠ ପଢିବାରେ, ତମେ ଗୋଟେ ଜବ ରେଡି ମ୍ୟାଟେରିଆଲ ହେଇକି ବାହାରିବ, ଯୋଉଥିରେ କମ୍ପାନୀ ହଉ କି କୌଣସି ସଂସ୍ଥା ହଉ କି କୌଣସି ଲୋକ ଯୋଉମାନେ ଏମ୍ପ୍ଲୟମେଣ୍ଟ ଦଉଛନ୍ତି, ସେମାନେ ତମ ଆଗ୍ରହ ସହିତ ନେବେ, କାହିଁକି ନା ତମ you have experience. ତ ତା ସହିତ ଯଦି ତମେ ଜବ୍ କରୁଛ, ଯଦି 500 ଟଙ୍କା ଇନକମ କରୁଛ ଦିନକୁ, ସେତେବେଳେ ଚାହଁ ନା କି ମୁଁ ସେ ସେଭିଂ କରିଦେବି, ତାକୁ ପଇସାକୁ ବଞ୍ଚେଇକି ରଖିବି, ଏଫଡି କରିଦେବି, ବ୍ୟାଙ୍କରେ ରଖିବି କି ସେୟାର ମାର୍କେଟରେ ଲଗେଇବି, ଆଉ ସେଇ ପଇସାରୁ ପଇସା ଆସିବ, ମୁଁ ଆଉ କାମ କରିବା ପାଇଁ ପଡିବନି। ସେମିତି ନ କରି ସବୁଠୁ ବେଟର ଇନଭେଷ୍ଟମେଣ୍ଟ ହଉଛି ସେଲ୍ଫ ଇନଭେଷ୍ଟମେଣ୍ଟ, ବୋଲେ ନିଜ ଉପରେ ଖର୍ଚ୍ଚ କର। ଯଦି ତମେ 500 ଟଙ୍କା ଇନକମ କରୁଛ, ସେଥିରେ କିଛି ପଇସା ଖାଇବା ପିଇବା, ଭଲ ଡ୍ରେସ ପତ୍ରରେ ନିଶ୍ଚୟ ଖର୍ଚ୍ଚ କରିବ। ତା ସହିତ ଯଦି ପାରିବ ଫ୍ୟାମିଲିକୁ ମଧ୍ୟ ସପୋର୍ଟ କରିବ, ଭଲ ଫ୍ୟାମିଲି ପାଇଁ, ବାପା ବୋଉଙ୍କ ପାଇଁ ଡ୍ରେସ ଖଣ୍ଡେ ଆଣି ଦେଇପାରିବ। କିନ୍ତୁ ସେଇ ପଇସାକୁ ତମେ ଯଦି ସେଭିଂ କରିକି ବଡ ଲୋକ ହେଇଯିବ ବୋଲି ଭାବୁଛ, ତାହା ବହୁତ କଷ୍ଟକର ବା ପ୍ରୋବ୍ଲେମ ଦାୟକ। ତାଠୁ ବଡ ଇନଭେଷ୍ଟମେଣ୍ଟ ହଉଛି ଯେ ନିଜ ଉପରେ ଇନଭେଷ୍ଟ କରିବା। ଯଦି ତମେ କୋଉଠି କାମ କରୁଛ, ସେଇ କାମରେ କଣ କଣ କୌଶଳ ଦରକାର ପଡୁଛି, କଣ ତମେ କୋଉ ଲାଇନକୁ ଯିବା ପାଇଁ ଚାହୁଁଛ, ସ୍କିଲ୍, ଯୋଉ ସ୍କିଲ୍ ଶିଖିବା ପାଇଁ ତମେ ଇନଭେଷ୍ଟ କର। ଯଦି ତମେ ଗୋଟେ ହାର୍ଡୱେୟାର ସପରେ କାମ କରୁଛ, ଯୋଉଠି ତମକୁ ଏଇ କିଛି ଫ୍ୟାନ ରିପେୟାର କରୁଛ କି ଟିଭି ରିପେୟାର କରୁଛ କି କମ୍ପ୍ୟୁଟର ରିପେୟାର କରୁଛ କି କିଛି ବି ରିପେୟାରିଂ ସପରେ କାମ କରୁଛ, ଗୋଟେ ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହୁଛି, ଯଦି ସେଠି କିଛି ଟୁଲ କିଟ୍ ଦରକାର ହଉଛି, ତମେ କହିବ ସେଠି ତ ମୁଁ କାମ କରୁଛି, ମୋର ଟୁଲ କିଟ୍ ରେ କଣ ଇନଭେଷ୍ଟ କରିବାର ଅଛି? ଟୁଲ କିଟ୍ କିଣ, ନିଜେ କିଣିକି ରଖ, ଯୋଉଥିରେ ତମକୁ ଭବିଷ୍ୟତରେ ନିଶ୍ଚୟ ହେଲ୍ପ କରିବ। ଯୋଉ ଇନଭେଷ୍ଟମେଣ୍ଟଟା ସେଇ 500 ଟଙ୍କାରୁ ତମେ ବାହାର କରିକି ପ୍ରଥମେ ପ୍ରଥମେ ଯୋଉ ଇନଭେଷ୍ଟମେଣ୍ଟଟା ତମ ନିଜ ଉପରେ କରିଥିବ, ସେଇ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଭବିଷ୍ୟତରେ ଏତେ ରିଟର୍ନ ଦବ, କୋଉ ସେୟାର ମାର୍କେଟ ଦେଇପାରିବନି କି ସୁନା ଗହଣା, ଟଙ୍କା, ଜମି, ବାଡି କିଛି ବି ତା ତୁଳନାରେ ନାହିଁ। ଯୋଉଟା ନିଜ ଉପରେ ଇନଭେଷ୍ଟ କରିଥିବ, ତାର ଯୋଉ ରିଟର୍ନଟା ପାଇବ, କୌଣସି ଜିନିଷ ଏମିତି ନାହିଁ ଦୁନିଆରେ ଯିଏ ତାଠୁ ବେଟର ରିଟର୍ନ ତମକୁ ଦେଇଦବ। ତ ପ୍ରଥମ କଥାଟା ହେଲା ଯେ ପ୍ରଥମେ ଇନଭେଷ୍ଟ କରନ୍ତୁ ନିଜ ଉପରେ, ସେଭିଂ ନୁହେଁ। ଫାଷ୍ଟ ରୋଜଗାର ମିନିମମ୍ 5 ବର୍ଷ ନିଜ ଉପରେ ଇନଭେଷ୍ଟ କରନ୍ତୁ। ନିଜ ପାଇଁ ଇନଭେଷ୍ଟ କରନ୍ତୁ, ମାନେ ଇଏ ନୁହେଁ ଯେ ଗୋଟେ ଗାଡି ଆଣି ପକେଇବା, ଗୋଟେ ମୋବାଇଲ ଆଣି ପକେଇବା। ସେଗୁଡା ତମର ନିଡ୍ ଆଉ ୱାଣ୍ଟ ଭିତରେ ଫରକ ଜାଣନ୍ତୁ ଯେ ନିହାତି ଦରକାର କୋଉଟା, କୋଉ ଜିନିଷଟା ଇନଭେଷ୍ଟମେଣ୍ଟ ଯାଉଛି, କୋଉ ଜିନିଷଟା ସ୍ପେଣ୍ଡରେ ଯାଉଛି। ତମେ ଏବେ ଯାଇକି ବର୍ତ୍ତମାନ ନାସ୍ତା କରିବା ଟାଇମ ଧର, ତମେ ବରା ଘୁଗୁନି ଖାଇଲ, ସିଏ ଗୋଟେ ଚଳିବ। ତମେ କହିବ ନା, ମୁଁ ସବୁଦିନ ଏଇ ଏଇ ଖାଇବି, ହେଲ୍ଥ ପାଇଁ ଖାଇବି, ସିଏ ବି ଗୋଟେ ପ୍ରକାର ଭଲ। କିନ୍ତୁ ସେଟାକୁ ଜଗି ରଖି କୋଉଟାକୁ ଇନଭେଷ୍ଟମେଣ୍ଟ, କୋଉଟାକୁ ସ୍ପେଣ୍ଡ ବୋଲି ଦେଖିକି ସେଇ ହିସାବରେ ଯଦି ତମେ ନିଜ ଉପରେ ଇନଭେଷ୍ଟମେଣ୍ଟ କରିବ, ନୂଆ ନୂଆ ସ୍କିଲ୍ ଶିଖିବ, ଯାହାକୁ ଭବିଷ୍ୟତରେ 100ରୁ 100% ଆପଣଙ୍କୁ ବେଟର ରିଟର୍ନ ଦବ। ଜୟ ଜଗନ୍ନାଥ। ଏତିକି କହୁଛି, ସମସ୍ତେ ନିଜ ଉପରେ ହିଁ ଇନଭେଷ୍ଟ କରନ୍ତୁ। ପ୍ରଥମ ସାଲାରୀର ମିନିମମ୍ 5 ବର୍ଷ ନିଜ ଉପରେ ଇନଭେଷ୍ଟ କରନ୍ତୁ, ଦେଖନ୍ତୁ ଆପଣମାନଙ୍କର ଭବିଷ୍ୟତ ନିଶ୍ଚୟ ବଦଳିବ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଶାନ୍ତି।